ଫାଟୁଛି ଘର ଛାତ, ଆଁ କଲାଣି କାନ୍ଥ, ଥରହର ହେଉଛି ଗାଁ, ଖୁଲମ ଖୁଲା ଲୁଟ୍ ହେଉଛି କଳା ମୁଗୁନି ପଥର। ରାଜଧାନୀ ଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ ବେଗୁନିଆ ତହସିଲ ପରିଛଳ ଜାମୁସାହିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ଏଠି ଥିବା ଲିମ୍ବ ପାହାଡରେ ଚାଲିଛି ବେଆଇନ ବ୍ଲାଷ୍ଟିଂ, ଆଉ ଏଥିରେ ବ୍ୟବହାର କରାଯାଉଛି ଡିଟୋନେଟର ଓ ଡିନାମାଇଟ ଭଳି ବିସ୍ଫୋରକ। ଏହାକୁ ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନି ପ୍ରଶାସନ। ନିୟମ ଉଲ୍ଲଂଘନ କରି ପାହାଡ ବ୍ଲାଷ୍ଟିଂ କରିବା କାରଣରୁ ଅନେକ ଲୋକଙ୍କ ଘର ଛାତ ଫାଟିବା ସହ କାନ୍ଥ ଆଁ ହେବାକୁ ବସିଲାଣି। ଖାଲି ଏତିକି ନୁହେଁ, ଏହାର ପ୍ରଭାବ ଗୋରୁଗାଈଙ୍କ ଉପରେ ପଡିବା ସହ ଛୋଟ ପିଲା ଓ ବୃଦ୍ଧ ଲୋକଙ୍କ ଉପରେ ମଧ୍ୟ ପଡୁଛି। ତେବେ ଏହାକୁ ବନ୍ଦ କରିବା ପାଇଁ ଅନୁରୋଧ କରୁଛନ୍ତି ଗ୍ରାମବାସୀ। ପରିଛଳ ମଉଜା ଜାମୁସାହି ଗ୍ରାମର ଏ ଯେଉଁ ନିମ୍ବ ପାହାଡ଼ଟା ଆମ ଯେଉଁ ଭଳିଆ ହୋଲ ଫୁଟାଉଛନ୍ତି, ମାନେ ଘରଦ୍ୱାର କାନ୍ଥ ବାଡ଼ ଫାଟି ଯାଉଛି, ଜନ୍ତୁତା ମାନେ ଚରା ଭୂଇଁରେ ଚରିପାରୁନାହାନ୍ତି। ଆଉ ଦ୍ୱିତୀୟରେ ହେଲା ଏ ଯେଉଁ ସମସ୍ୟା ହେଉଛି, ମାନେ ପାହାଡ଼କୁ ଆମର ଜଙ୍ଗଲ ଏରିଆ ପାହାଡ଼ କାଠ ଦିଖଣ୍ଡ ବି ଯାଇକି ଆଣିପାରୁନାହାନ୍ତି, ଏଇସବୁ ସମସ୍ୟା ହେଉଛି। ଗାଈ ଗୋରୁ ସବୁ ଗର୍ଭିଣୀ ଗାଈ ଆଜ୍ଞା ମରିଯାଇଛି କାଲି, ଛୋଟ ଛୁଆ ବି ଆଉ ଖଟରେ ନାହିଁ, ଖସିକି ପଡ଼ିକି ସମ ହସ୍ପିଟାଲରେ। ୟା ଦାବି ଆପଣ ପୂରଣ କରନ୍ତୁ, ଆଉ ଆଉ କହିବାକୁ ଆମର କଥା ବି ପାଉନି। ଆମ ଗାଁର କ୍ଷତିଗ୍ରସ୍ତ ହୋଇଚାଲିଛି, ଥରକୁ ଥର କ୍ଷତିଗ୍ରସ୍ତ ହୋଇଚାଲିଛି, ଆପଣ ଆମ ଦାବି ପୂରଣ କରନ୍ତୁ। ବେଗୁନିଆ ତହସିଲ ପରିଛଳ ମୌଜାରେ ଥିବା ଲିମ୍ବ ପାହାଡକୁ ମାଫିଆମାନେ ଖୋଳି ଖୁଲମ ଖୁଲା ଭାବରେ ମୁଗୁନି ପଥର ଲୁଟ୍ କରୁଛନ୍ତି। ମାଫିଆମାନେ ମୁଣ୍ଡିଆରେ ବିସ୍ଫୋରକ ଫୁଟାଇ ପଥର କାଟି କରୁଛନ୍ତି ଲୁଟ୍, ଏହାର ପ୍ରଭାବ ସ୍ଥାନୀୟ ଗାଁ ଉପରେ ପଡୁଛି। ତେବେ ତିନି ମାସ ପାଇଁ ଲିଜ୍ ଦିଆଯାଇଥିଲା, ତାର ଲିଜ୍ ସରିବା ପରେ ମଧ୍ୟ ଆଉ ଥରେ ସେହି କମ୍ପାନୀକୁ ତିନି ମାସ ପାଇଁ ଲିଜ୍ ଦିଆଯାଇଛି ବୋଲି ତହସିଲଦାର କହିଛନ୍ତି। ଖାଲି ଏତିକି ନୁହେଁ, ଗ୍ରାମବାସୀମାନଙ୍କ ସହମତିରେ ବ୍ଲାଷ୍ଟିଂ ଚାଲିଛି ବୋଲି କହିଛନ୍ତି ତହସିଲଦାର, କିନ୍ତୁ ଗ୍ରାମବାସୀଙ୍କ ଅଜଣାତାରେ ଓ ବିନା ଗ୍ରାମସଭାରେ ପାହାଡ ବ୍ଲାଷ୍ଟିଂ କରାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେଥିରେ ଆମ୍ବ ପଣସ ବିଭିନ୍ନ ପ୍ରକାର ଗଛ, ସେଥିରେ ଗୋଟିଏ ଗଛ ନାହିଁ, ଭାଙ୍ଗିକି ଚୁରମାର ସବୁ ହେଇଯାଇଛି। ତାପରେ ବିଭିନ୍ନ ପ୍ରକାର ଫସଲକୁ ବି ଅବଦାନ କରିବାକୁ ବି ଯାଇପାରୁନାହାନ୍ତି, ପୋଖରୀକି ବି ଗାଧେଇବାକୁ ସେଠିକି ଯାଇପାରୁନାହାନ୍ତି। ତେଣୁ ଏହାକୁ ପ୍ରଶାସନ ଆସିକି ଆମକୁ ନିଜେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, RI ସମସ୍ତେ ଆସିକି ଆମକୁ ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ କହିଲେ। ତା ଭିତରେ ବି ଆମେ ଯେତେ ଯାହା କହିଲେ ସତ୍ତ୍ୱେ ସେ ଆମ କଥା ଶୁଣିବାର ନାହିଁ। କାଲି ସେମାନେ ବି ଫର୍ଦର କାଲି 40-50 ଫୁଟ ଗାତ ସେମାନେ ବ୍ଲାଷ୍ଟିଂ କରିଛନ୍ତି। ତେଣୁ ଗ୍ରାମବାସୀ ବଞ୍ଚିକି ଯାହା ମରିକି ମରିଲେ ବି ସେଇଆ ପ୍ରଶାସନ ହେଲା, ଶେଷକୁ ଅନ୍ତିମ ପର୍ଯ୍ୟାୟରେ କହିଲେ ତୁମର ଆମର କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, IIC, SDPO, RI ସମସ୍ତେ ଆସିଲେ, ଗୋଟା ହଲଚଲ କଲେ, 15-20 ବୋଲର ଧରିକି କହିଲେ ଯେ 5 ଦିନ ଭିତରେ ମୁଁ ନ୍ୟାୟ ପ୍ରଦାନ କରାଯିବ। 5 ଦିନ ପରେ ବି ସେ ମାନିବାର ନାହିଁ, ଶୁଣିବାର ନାହିଁ, ଫାୟରିଂ କରିଚାଲିଛି। ସେଇ ପ୍ରଶାସନ ବାଲା ଆସନ୍ତୁ, ନିଜେ ଠିଆ ହୁଅନ୍ତୁ ଗ୍ରାମରେ, ସେ ଫାୟରିଂ କରନ୍ତୁ। ଯଦି ତାଙ୍କର ପ୍ରକୃତ ମାନବିକତା ଥିବ, ସେ ଅନୁମାନ କରିବାରେ ପ୍ରକୃତରେ ଲୋକମାନେ ମିଛ କହୁଛନ୍ତି, ହତ କହୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବିନା ଗ୍ରାମସଭାରେ ଏବଂ ଗ୍ରାମବାସୀଙ୍କ ଅଜଣାତାରେ ପ୍ରାଇଭେଟ କମ୍ପାନୀକୁ ପାହାଡ଼ ଲିଜ୍ ଦେଲା କିଏ? କାହା ନିର୍ଦ୍ଦେଶରେ ପାହାଡ଼କୁ ଲିଜ୍ ଦିଆଗଲା? ଏଥିରେ କେଉଁ ରାଜନେତାଙ୍କ ସମ୍ପୃକ୍ତି ରହିଛି? ଗ୍ରାମବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ କିଏ ଦେଉଛି ଅନୁମତି, ଯାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଖୋର୍ଦ୍ଧା ବେଗୁନିଆରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ.ଇନ୍।